ଗୋଡ଼ ଲମ୍ବେଇ ବସିବି। ଦେଖ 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 ତାର କାରସାଦିକୁ ଦେଖ। ମୋ ବାପ ଲୋ, ଅନେଇଲୁ ମୋ ଆଡ଼କୁ ଟିକେ, ଅନେଇଲୁ ଅନେଇଲୁ। ତୁ ଶୋଇବୁ, ମୁଁ ଗୋଡ଼ ଲମ୍ବେଇ ବସିବି, ତୁ ଶୋଇବୁ। ଝୁଲି ଝୁଲି ହବୁ, ଝୁଲି ଝୁଲି ହବୁ, ଏମିତି ଝୁଲି ଝୁଲି ହବୁ, ଝୁଲି ଝୁଲି ହବୁ, ଝୁଲି ଝୁଲି ହବୁ। ମୁଁ ଗୋଡ଼ ଲମ୍ବେଇ ବସିବି। ଦେଖ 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 ତାର କାରସାଦିକୁ ଦେଖ। ମୋ ବାପ ଲୋ, ଅନେଇଲୁ ମୋ ଆଡ଼କୁ ଟିକେ, ଅନେଇଲୁ ଅନେଇଲୁ। ତୁ ଶୋଇବୁ, ମୁଁ ଗୋଡ଼ ଲମ୍ବେଇ ବସିବି, ତୁ ଶୋଇବୁ। ଝୁଲି ଝୁଲି ହବୁ, ଝୁଲି ଝୁଲି ହବୁ, ଏମିତି ଝୁଲି ଝୁଲି ହବୁ, ଝୁଲି ଝୁଲି ହବୁ, ଝୁଲି ଝୁଲି ହବୁ। ହଇରେ ଦେଖୁନୁ ସମସ୍ତେ କେଉଁଠି ଏଇଠି, ସମସ୍ତେ ସେଠି ଶୋଇଛନ୍ତି। ଏଇଠି ଖଟ ଉପରେ, ସେଇଠି, ଏଇଠି ଅଖା ଉପରେ। ଆମ ଲୁକୁ ମହାରାଜ କେଉଁଠି ପୁରା ସିଂହାସନରେ ଶୋଇଛି। ବୋପା ମା, ଆଉ ତୁ କାହିଁକି ଏଠି ଶୋଇଛୁ? ବେଶୀ ଗେଲା, ଅତି ଗେଲା, ଅତି ଗେଲା ହେଇଛୁ ନାଇଁ ଗୁନୁରି। ଶୋ ଭଲ କି ରହିଲି, ରହ। ହଁ ଶୋ, ମୁଁ କାମ କରିବି। ମୁଁ କାମ ଯଦି ତୁ ଦି ପାଇଟି କରିଦିଅନ୍ତୁ, ମୁଁ ଜାଣିଲି ହଁ ଗୋଟେ ଗୋଟେ କଥା। ମୁଁ କାମ ଯଦି କରିଦିଅନ୍ତୁ, ଘର ପୋଛିଦେବୁ, ପୋଛିଦେବୁ, ଘର ପୋଛିଦେବୁ, ଘର ପୋଛିବୁ।